କରିବା ତ କେନ୍ ଲିପେ ഇന്ന മാറിയോ ഇന്ന മാറിയോ എട്ട കടല മാറിയോ മാറ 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 ଡାକିବିନେ କୁହନ୍ତି କାଶ୍ମୀର ତୁ କଲେ ଲାଷ୍ଟ ଗ୍ରୁପ ନା ହଁ ତୁ କହିଲେ ଲାଷ୍ଟ ଗ୍ରୁପ ତୁ ଲାଷ୍ଟ ଗ୍ରୁପ ଦଶ ଶିବ ତାପରେ ଏଇଟା ଆମର ତ ଇଏ ସବୁ କହିଲେ ଏଇଟା ସବୁ ଇଏ କୁହେଇବି ସେ ଧରିକି ଦେଖା ଗୋଟେ ଗୋଟେ ପ୍ରଦୀପ ସାର ପାଇଁ ଗୋଟେ ସାଇଡ୍ ରଖିଦେବ ନେଇକି ଆଗେ ଦେଇକି ଆସ ମୋ ସାର୍ କି କଲ ତୁମେ ହେଇଯିବ ସମସ୍ତେ ମାରିବ ରାଜା ନାଇଁ।